ଟଙ୍କା ନ ଦେବାରୁ ଟ୍ରକ୍ ଡ୍ରାଇଭର ଉପରେ ପୋଲିସର ଦବଙ୍ଗିରି ଅଭିଯୋଗ। ବିଚ୍ ରାସ୍ତାରେ ପିଟିଲା ମାଲଗୋଦାମ ଥାନା ପୋଲିସ। ଭାଇରାଲ ହେଲା ଯୁକ୍ତିତର୍କର ଭିଡିଓ। ଜୁଲମ ବିରୋଧରେ ଥାନା ଅଧିକାରୀଙ୍କୁ ଭେଟିଲେ ଓଡ଼ିଶା ଡ୍ରାଇଭର ମହାସଂଘର ସଦସ୍ୟ। ଚିନ୍ତା ବଢ଼ାଇଲା କରୋନାର ନୂଆ ଷ୍ଟ୍ରେନ। ଦକ୍ଷିଣ ଆଫ୍ରିକା ହଂକଂ ଓ ବୋତ୍ସୁଆନାରୁ ଆସୁଥିଲେ ସଙ୍ଗରୋଧରେ ରହିବେ। ଅତି କମ୍ରେ 10 ଦିନ କ୍ୱାରେଣ୍ଟାଇନ୍ରେ ରହିବାକୁ ନିର୍ଦ୍ଦେଶ। ଡିଏମ୍ଇଟିଙ୍କ ସୂଚନା। ବିଜେଡି ଶାସନରେ ମହିଳା ବିପଦରେ ସରକାରଙ୍କ ଉପରେ ବର୍ଷିଲେ ସମୀର ମହାନ୍ତି। କହିଲେ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ଆକ୍ରମଣ ଘଟଣା ନିନ୍ଦନୀୟ। ମମିତା ପାଇଁ ଛିଡ଼ା ହୋଇଛି ସାରା ଓଡ଼ିଶା। ବିଜେଡି ଏତେ ଅସହିଷ୍ଣୁ କାହିଁକି। ସମ୍ବଲପୁର ବାମରା ବ୍ଲକ ପ୍ରଶାସନର ଅମାନବୀୟ କାର୍ଯ୍ୟ। ସାହାଯ୍ୟ ପାଇଁ ତହସିଲଦାର ମନା କରିବାରୁ ଘୁଷୁଡ଼ି ଘୁଷୁଡ଼ି ଉପଜିଲ୍ଲାପାଳଙ୍କୁ ଭେଟିଲେ ଅସହାୟ ବିଧବା ମହିଳା। ତହସିଲଦାରଙ୍କ କାର୍ଯ୍ୟଶୈଳୀକୁ ନେଇ ଉଠିଲା ପ୍ରଶ୍ନ। ଲୋକଙ୍କ ଜୀବନ ସହ ଖେଳୁଛନ୍ତି ରାଜ୍ୟ ସରକାର। ରୋଗୀଙ୍କୁ ଦିଆଯାଉଛି ଏକ୍ସପାରି ମେଡିସିନ। ସ୍ୱାସ୍ଥ୍ୟ ବିଭାଗ ଚିଠିରୁ ଆସିଲା ସାଂଘାତିକ ସତ। ଏକ୍ସପାରି ମେଡିସିନ ନ ଦେବାକୁ ସବୁ ଡାକ୍ତରଖାନା ମହାବିଦ୍ୟାଳୟ ଓ ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ନିର୍ଦ୍ଦେଶ। ଆଜି ସମ୍ବିଧାନ ଦିବସ ପାଳୁଛି ଦେଶ। ସଂସଦରେ ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ସମ୍ବୋଧନ। କହିଲେ ରାଜନୀତିରେ ଦୁର୍ନୀତି ଲୋକତନ୍ତ୍ର ପାଇଁ ବିପଦ। ଆଜି ଆମ୍ବେଦକର ଓ ରାଜେନ୍ଦ୍ର ପ୍ରସାଦଙ୍କୁ ନମନ କରିବାର ଦିନ। 26/11 ଶହୀଦଙ୍କୁ କଲେ ସଲାମ। ଆଚାର୍ଯ୍ୟ ବିହାରର ଆକ୍ରମଣକୁ ସାଂସଦ ଅପରାଜିତାଙ୍କ ନିନ୍ଦା। ତାଙ୍କୁ ନ ଡାକିବାକୁ ବିଜେଡିର ଜଣେ ନେତା କରୁଥିଲେ ଫୋନ। ପରିଷଦ ହଲ୍ରେ ବୈଠକ ବେଳେ ହୋହଲା ସହ ଢେଲାମାଡ଼। କହିଲେ ମହିଳା ସାଂସଦଙ୍କୁ କାମ କରିବାକୁ ଦିଅନ୍ତୁ ରାଜ୍ୟ ସରକାର।